मंडली मंत्री सुमंत सखा विद्यारत्ने भावी एक कथा हुए निमंती आरिछि सर्व राजन्य वर्ग हेली मुहि वृद्ध राज कार्ये अपरग मुहि एणु मोर रामचंद्र चंद्र रूपी अयोध्या आकाशे जब राज अभिषिक्त कराइबी ताकू भावी उद्देश्य मत मत किसा करो एथे होई पारे मतभेद दुई जनक एणु जणाई नाही ताहाकू एही विवरणी रामचंद्रेकर जवराज अभिषेक राजा मुकुट नयन विवेशिषन्ति पर राम अभिषेक रामचंद्र हेले मुकुट धारा धारा होइब अन्य हवे अयोध्या रामचंद्र जवराज अभिषेक दिन अवस्था न रहिब कार सब मत करे अंगीकार रामे जवराज अभिषेक राजा मत कौन जोटी समते राजी ए मु कौन राजी है पारिबी केबे आ वृद्ध राजांकर विचार रे समस्त मन तो खाली कौन जंत्रणा दउछि राजांकर विचार रे माने अत्यंत सुखी ये असंभव कौन किए पुणी कहते असंभव आ सबु संभव असंभव कौन आ राजा दशरथ जब न्याय तो आम मानकर सुविचार कर पारे हाँ तेरे गोटे कौन घटना खाली तो संगे संगे निष्पत्ति सर्वगुणे पूर्ण राम का विचार देखा समस्त इच्छा इच्छा मय एही इच्छा करिबे वृद्ध हेले नाही आउ समय
ଆଣି କାହାର ଆପତ୍ତି କର ଦିନ ସ୍ଥିର କରନ୍ତୁ ଅଭିଷେକର ଯୋଗାଡ଼ ସରଳ। हे राजन ऋतुश्रेष्ठ हि पुरुष बस अद्य सप्तमी काली हेब अष्टमी तेर दंड भोग नवमी अभिषेक करतु भूपति ग्रह अछति शुभरे। ଘେନି ଆସ ହେ ସଚିବ ମୋର ରାମଚନ୍ଦ୍ରେ। ଆଦେଶ ଶିରୋଧାର୍ଯ୍ୟ। ଏଥି ଯୋଗେ ଟିକେ ଭୋଜନର ଟିକେ ଯୋଗାଡ଼ କରାଗଲେ ମୁଁ ଭାବୁଛି ଟିକେ ସମସ୍ତଙ୍କ ପାଇଁ ଭାରି ଭଲ ହୁଅନ୍ତା। ତୁମେ କେବଳ ଭୋଜନରେ ବ୍ୟସ୍ତ। ଆଜ୍ଞା କି କଥା କହୁଛନ୍ତି? କେମିତି ବ୍ୟସ୍ତ ନ ହେବି? ଆପଣ କଣ ଜାଣିନାହାନ୍ତି ଭୋଜନ ହେଉଛି ଏକମାତ୍ର ଜଗତର ଶ୍ରେଷ୍ଠ ଧନ। ଏଥି ଯୋଗେ ପ୍ରାଚୀନ କବି ଜଗନ୍ନାଥ ଦାସ ଲେଖିଲେ ଆ ଯାବତ ନ ପୁରେ ଉଦର ଯାବତ ଜ୍ଞାନ କାହିଁ ଆଜ୍ଞା। ଆଉ ଜଣେ ଆଧୁନିକ କବି ଆଜ୍ଞା ଲେଖିଲେ ଇଏ କାହିଁକି ରହିଲୁ ବୋଇଲା ଆ ଖାଇବା କଥା ପରା ମୂଳ କଲା। ଆଉ ପଦୁଟିଏ ଅଛି ଆଜ୍ଞା ଅନ୍ନ ଜଳକୁ ଆଗେ ଥୋଇ ଏ ପିଣ୍ଡକୁ ସଞ୍ଚରିଲା ନେଇ। ଆଜ୍ଞା ମୂଳ ମନ୍ତ୍ର ହେଉଛି ଭୋଜନ। ଇଏ ଭୋଜନ ଯୋଗେ ଜ୍ଞାନ କୌଶଳ ସବୁ ଆଜ୍ଞା ଅର୍ଜନ। ଏହି ଭୋଜନ ଯୋଗେ ଧର୍ମ କର୍ମ ଆଜ୍ଞା ସବୁ ବର୍ଜନ। ଇହାର ନାମକରଣ ସର୍ଜନ ଏଥିପାଇଁ ନାନା ପ୍ରକାର ତର୍ଜନ। ଏଇଥିରୁ ଯଦି ଟିକିଏ ଅଭାବ ହଉଛି ଆପଣ ତ ଜାଣିଛନ୍ତି ତରୁଣୀ ମଧ୍ୟ ଜୀବିତ ଅବସ୍ଥାରେ ୟା ସ୍ୱାମୀ କି କରୁଛନ୍ତି ବର୍ଜନ। ଯାହା କହିଲ ବିଦ୍ୟାରତ୍ରେ ତାହା ଠିକ। ତୁମ ଯୋଗେ ଭୋଜନର ବ୍ୟବସ୍ଥା କରାଯିବ। ଆଜ୍ଞା ମୋ ଯୋଗେ କାହିଁକି? ଇଏ ଅନ୍ୟମାନଙ୍କର କଣ ପେଟ ପାଟଣା ନାହିଁ? ଅଛି ସେମାନଙ୍କର ମଧ୍ୟ ଯୋଗାଡ଼ ତୁମରି ଉପରେ ନ୍ୟସ୍ତ। ସରକାର ଜିନିଷ ମାନଙ୍କର ତାଲିକା ତୁମରି ଉପରେ। ଯାହା ଯାହା ଦରକାର ତାହାର ଭାର ତୁମରି ଉପରେ। ଇଏ ଛାମୁଙ୍କର ଯେବେ ମୋ ଉପରେ ଦୟା ତେବେ ବାକ୍ୟ ଦେବୀଙ୍କ କୃପାରୁ ଇଏ ଯାହା ମତେ ଜଣା ଗୀତ ଆକାରରେ ବର୍ଣ୍ଣନା କରିବି ବର୍ତ୍ତମାନ। ଏ ଗୀତ କଣ ମୁଖସ୍ଥ? ଇଏ ପଚାରୁଛନ୍ତି ଖାଲି ମୁଖସ୍ଥ କଣ୍ଠସ୍ଥ ଗଳସ୍ଥ ଜଳସ୍ଥ ଗର୍ଭସ୍ଥ ସବୁ ସ୍ଥ ପରା। ଶୁଣିମା ହେଉ ଗାଇମା ହେଉ। ଆଜ୍ଞା କୋଉଠୁ ଆରମ୍ଭ କରିବି? ସରୁ ଚୂଡାରୁ ଆରମ୍ଭ କରିବି ନା ଛେନାପୋଡରୁ ଆରମ୍ଭ କରିବି? ସବୁ ତ ମୋର ଦରକାର ଆଉ। ହଉ ସରୁ ଚୂଡା ଘୁମୁସରି ଗୋଡା ଗୁଡ ଦହି ଗୋଡା ହେଲେ ଲାଗିଯିବ। ସରୁ ଚୂଡା ଘୁମୁସରି ଗୋଡା ଗୁଡ ଦହି ଗୋଡା ହେଲେ ଲାଗିଯିବ। ଚୋପା ଛଡାଇ ପ୍ରାଚୀନା କଦଳୀ
ହଁ ରେ ଧନ ଡକାଇଥିଲି କାଲି ବଧୂ ସହ ରହ ଉପବାସୀ ଏଇ ଗୁରୁଙ୍କର ଉପଦେଶ ଯବରାଜ ଅଭିଷେକ ହେବ ତୋର କାଲି ବୃଦ୍ଧ ହେଲି ନ ପାରିବି ଶାସନ ବିଧାନ କୁମାରରେ ସମ୍ଭାଳ ତୁ ତୋହର ଏ ରାଜ୍ୟ ବୃଦ୍ଧ ହେଲି ନ ପାରିବି ଏହି ଗୁରୁ ବୋଝ ଜାଣେ ନା ରାଜ୍ୟ ଶାସନ କିପରି ଜନକ ଦୟା କର ଦିନ ସୁତ ପ୍ରତି ପିତାଙ୍କ ମହତ କାର୍ଯ୍ୟରେ ବାଧା ଦିଅ ନା ପିତାଙ୍କ ଆଦେଶ ପାଳନ କରିବା ଯେ ତୁମର କର୍ତ୍ତବ୍ୟ ଗୁରୁଦେବ ନାହିଁ ଯେ ଅଭିଜ୍ଞତା ମୋର ଏଣୁ କରଇ ମିନତି ବାଳ ଚପଳ ଭାବ
ଚଳିତ ଆମେ ମାନେ କରିବୁ ସାହାଯ୍ୟ ପିତାଙ୍କ ଆଦେଶ ମାନି କର ସର୍ବକର୍ମ ପିତା ମଧ୍ୟ ଶିଖାଇବେ ରାଜନୀତି ପିତାଙ୍କ ପାଶେ ରହି କର ରାଜ୍ୟର ଶାସନ ଜାଣେ ନା ମୁଁ କିଛି ପିତା ହେ ଆପଣଙ୍କର ଆଦେଶ ଶିର ଧାର୍ଯ୍ୟ କୁହନ୍ତୁ କୁହନ୍ତୁ କଣ କରିବାକୁ ହେବ କାଲି ବଧୂ ସହ ରହ ଉପବାସୀ କାଲି ହେବ ରାଜ ଅଭିଷେକ ଜଣା ମୋହର ଆଦେଶ ଅନୁସାରେ କାଲି ହେବ ରାମ ମୋର ଯୁବରାଜ ଅଭିଷେକ ଉନ୍ମୁକ୍ତ କର ଭଣ୍ଡାର ବାସ ହେ ସୁମନ୍ତ ଯେ ଯାହା ମାଗିବ ତାକୁ ଦିଅ କୁଣ୍ଠିତେ ଯାଅ ଧନ ଜଣାଇ ଅନ୍ତପୁର ବାସିନୀ ଗଣକୁ ଧର୍ମେ ରଖ ମନ ଧନ ହୁଅ ବିଶ୍ୱାଜୟୀ ମାନସିକ ପ୍ରଦାନ କେଶବ ଜେନା ଟିଏସ୍ କଲେଜର 50 ଟଙ୍କା ପ୍ରଦାନ କରିଛନ୍ତି ମାନସିକ ପୂର୍ଣ୍ଣ ହେଲେ ସେ ଅନୁଷ୍ଠାନକୁ ପ୍ରଦାନ ଯାହା କିଛି ତାଙ୍କ ମନରେ ଅଛି ପ୍ରଦାନ କରିବେ କେଉଁଟିପଡ଼ା ମହେଶ୍ୱର ଦେଉରୀ ମାନସିକ କରି 51 ଟଙ୍କା ପ୍ରଦାନ କରିଛନ୍ତି ତାଙ୍କ ମାନସିକ ପୂରଣ ହେଲେ 201 ଟଙ୍କା ଏବଂ ସୀତାକୁ ଏକ ଶାଢ଼ୀ ପ୍ରଦାନ କରିବ ବୋଲି ସେ ମାନସିକ ରଖିଛନ୍ତି କେଉଁଟିପଡ଼ା ଶ୍ରୀ ବିପିନ ବେହେରା ମାନସିକ ପୂର୍ଣ୍ଣ ହେଉଥିବାରୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣକୁ ଧନୁ ହନୁମାନଙ୍କୁ ଗଦା ଏବଂ ସୀତାଙ୍କୁ ଏକ ଶାଢ଼ୀ ଏବଂ 60 ଟଙ୍କା ପ୍ରଦାନ କରିଛନ୍ତି ଧାଇକରୁ ରାମଲୀଳା ସଂଘ ସମିତି ଅନୁଷ୍ଠାନକୁ 520 ଟଙ୍କା ପ୍ରଦାନ କରିଛନ୍ତି ଗତି ଯାଇଥିବା ଶିବ ଭୂମିକାରେ ମୁଗ୍ଧ ହୋଇ ଲକ୍ଷ୍ମୀପ୍ରିୟା ମହାନ୍ତି ଡାଳ ଭାଗର 21 ଟଙ୍କା ପ୍ରଦାନ କରିଛନ୍ତି